दर्शक बंधु गत एपिसोड्रे आपण पठाइथिबा हस्तरेखार भाग्य भविष्य विषय आलोचना करथिलु। आज भी आम पाखरे अनेक हस्तरेखा आसी पहुँची से हस्तरेखा देखि आम आपणको आपणको क्यारियर स्वास्थ्य व्यवसाय भळी विभिन्न विषय जणाइबु। एनी आलोचना करिबा आम सह उपस्थित अछंती हस्तरेखाविद डॉक्टर चंद्रकांत मिश्र। सर स्वागत करुछ आम कार्यक्रम को। नमस्कार सर। गत थर आम गुड़ाए हस्तरेखा विषय आलोचना करते एपिसोड भी आम पाखे गुड़ाए हस्तरेखा आसी पहुँची। फास्ट हस्तरेखा जी पठाई से आलोक कुमार नाथ केउंझोर पठाई आर संतान प्राप्ति नहीं जानापी चाहते। आलोक बाबू जो हाथी पठाई से संतान विषय जाना लगे चाहते। हाथर जो लाइन रोज लाइन टी प्रोब्लेम रोज प्रथम जिनस शुक्र क्षेत्र आ मंगल क्षेत्र डिस्टर्ब रोज। द्वितीय जिनस चंद्र नेगेटिव सहित यूनियन लाइन क्रॉस करी जोटा लाइफ लाइन की काटी गोटे नु रिपीटेडली लाइन काटी। शुक्र एटी जो रहिला शुक्रकर पोजिशन जहाँ रहिला आउ चेन सिस्टम लाइन चेन टाइप रही रही सब जिनस एंकर संतान हबार आपणकर जो आलोक जो पठाई थे हाथ तक संतान हबार लेट देखा जाऊँगी। बेसिकली जो शुक्रकर जो यूनियन लाइन रहिला वर्टिकल लाइन रहिला और मार्स को जो लाइन काटी ए टाइप रहिले एंकर स्पर्म डर्मार प्रॉब्लम थाए जो कि संतान लेट हबार पॉसिबिलिटी बहुत बेस देखा जाए। यह क्षेत्र में ये जदि गोटे काम करेंगे सका गोटे चामच डालचीनी आउ खाली पेट्रे संजे बेले गोटे चामच डालचीनी खाली पेट्रे उषुम क्षीर किंबा उषुम पानी रे एकु पियंतु मासे खंडे खाई सारा गोटे मास खाई सारा पर जो स्पर्म डर्मार प्रोब्लेम रोजी से प्रोब्लेम दूर हो संतान हबार जो पॉसिबिलिटीज कम देखा जाऊँ से पॉसिबिलिटीज आसीजीव। सर एने से डाक्तर परामर्श नेबार आवश्यकता रही कि डाक्तर परामर्श नहीं पारंतु देखा किंतु ये जिनसटा कले बेटर जल्दी रिजल्ट मिलियो। ऑलरेडी इनका हाथ कौच मेडिकल से ट्रीटमेंट करू थे देखा थे ये भल रिजल्ट मिलून थो कहीं लॉन्ग टर्म रु टे प्रोब्लेम हो आसूँ चली आसूँ तो सी बसी नए जदि यही जिनस करती यही जिनस कलापर बहुत जगार मुझे निजे देखी भल रेजल्ट मिली तो ये डालचीनी कि सका संजय गोटे चामच करी खातु बहुत जल्दी गोटे मस भर खाई सारापर टेस्ट कर देखु ये स्पर्म डर्मार प्रोब्लेम रोच रिकवरी मिल जाव। सर नेक्स्ट हस्तरेखा पठाई अर्पिता दास से बहुत आउ क्यारियर विषय जानापी चाहते। अर्पिता मैडम जो हाथी पठाई बहुत आ क्यारियर विषय जाना लगे चाहते। इंक हाथ में म्यारेज लाइन टी डिस्टर्ब हो आउ मर्करी मार्स सपोर्ट ठीक रे नहीं जो कि म्यारेज को लेकर टी प्रोब्लेम आउ टेंशन लग कि रही थो प्रस्ताव एत भल प्रस्ताव आसुन थी पार जो जिनस होकर कन्फ्यूज होते हेड लाइन में फर्क रोच जो गोटे डिसीसन प्रॉपर्ली डिसीसन नहीं पार नए जो बाहागर प्रस्ताव को बाहागर को लेकर जहाँ भी डिसीसन नवा कथा करवा कथा से डिसीसन सब गोटे द्वंद आसुव कंक्रीट डिसीसन ठीक निष्पत्ति नहीं पार नए जो प्रोब्लेम चली क्यारियर जो जिनस रहा क्यारियर फेट लाइन जहाँ इंडिकेट करुच्ची फेट लाइन जो जगह बाहरी क्यारियर नो डाउट बहुत भल हम बेटर पोजिशन रे कैपेसिटी टू कमांड कमांडिंग एबिलिटी र आउ भल पोस्ट रहीकि भल ना कमे भल आर्न करेंगे किंतु बाहर विषय को लेकर टी प्रोब्लेम देखा आगो को मध्य देखा 2023 जून पर टी भल समय आसूँ 2023 जून टू अगस्ट भितर जो मैरिज को लेकर जो समस्या रोच मुझे 23 जून टू अगस्ट भितर ये समस्या समाधान हो। सर विवाह जो के 2023 जून ठू अगस्ट भितर समस्त बह 2023 जून ठू 2023 अगस्ट भितर बाहर हो तले अपेक्षा करंतु आ बेसी समय नुहे गोटे पाखापाखि गोटे वर्षर व्यवधान तापर विवाहर जोग अछि। सर नेक्स्ट बबिता पठै चंती से तांकर सरकारी चाकरी हबो ना नाही आउ बाहाघर को नै के चिंतित अछंती। बबिता मैडम जो पठाई गवर्नमेंट जॉब मनी आउ म्यारेज तीन टा विषय को लेकर सी आम पाक प्रश्न पठाई आउ गोटे जिनस मु
କଥା କହିଦେବା ଲାଗି ଚାହୁଁଛି, ଯେଉଁ ଦର୍ଶକମାନେ ହାତ ପଠାଉଛନ୍ତି ତାଙ୍କର ଗୋଟିଏ ଭଲ ହାତ ପଠାଇବା ସହିତ ନିଜର ଡେଟ୍ ଅଫ୍ ବାର୍ଥକୁ ଠିକ୍ରେ ଲେଖନ୍ତୁ। ନିଜର ଡେଟ୍ ଅଫ୍ ବାର୍ଥ, ଭଲ ହାତ ଆଉ କେଉଁ ଜାଗାରୁ ପଠାଉଛନ୍ତି ନିଜର ପ୍ରଶ୍ନ ସହ ଏତିକି ଜିନିଷ ଆମ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆପଣଙ୍କର ଉତ୍ତର ବହୁତ ହାତ ଆସୁଛି ଯାହାର କି ଡେଟ୍ ଅଫ୍ ବାର୍ଥ ନାହିଁ, ହାତ ଠିକ୍ରେ ଆସୁନି, ହାତର ଆଙ୍ଗୁଠି କଟିକଟିଆ ରହୁଛି, ଏଇ ଟାଇପ୍ର ଗୁଡ଼ାଏ ହାତ ଆସୁଛି। ତ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ପଠାଉଛନ୍ତି ଗୋଟିଏ ଭଲ ହାତର ଇମେଜ୍ ଫଟୋ ଗୋଟେ ପଠାନ୍ତୁ, ଡେଟ୍ ଅଫ୍ ବାର୍ଥ ବି ପଠାନ୍ତୁ, ଆଉ ତାଙ୍କର କୋଶ୍ଚିନ୍ ଯାହା ଅଛି ଲେଖିକିରି ପଠାନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହୁଛି ସେ ପ୍ରଶ୍ନର ଉତ୍ତର ଦେବା ଲାଗି ନିଶ୍ଚିତ ଚେଷ୍ଟା କରିବୁ। ସାର୍ ଏବେ ବବିତା ମ୍ୟାଡ଼ାମଙ୍କର ହାତଟା ଟିକେ ଲେଖିଦିଅନ୍ତୁ। ବବିତା ମ୍ୟାଡ଼ାମ ଯେଉଁ ଲେଖିଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ମନି ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ବବିତା ମ୍ୟାଡ଼ାମଙ୍କର ଯେଉଁ ହାତର ଲାଇନ୍ ରହୁଛି ଫେଟ୍ ଲାଇନ୍ ରହୁଛି, ଆଉ ଫେଟ୍ ଲାଇନ୍ ଯେଉଁ ଆସୁଛି ଲାଇଫ୍ ଲାଇନ୍ରୁ ସେ ଆରମ୍ଭ ହେଉଛି, ସେ ଫେଟ୍ ଲାଇନ୍ଟା ବ୍ରାସଲେଟ୍କୁ ବି ଟଚ୍ କରୁଛି। ଏ କ୍ଷେତ୍ରରେ ଏଇ ଟାଇପ୍ର ଲାଇନ୍ ଯାହାର ଥାଏ ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇଥାନ୍ତି, ଆର୍ଲି ରେସ୍ପନ୍ସିବିଲିଟି ଆର୍ଲି ବର୍ଡ଼ନ୍ ଆସିଥାଏ, ବହୁତ କମ୍ ଏଜ୍ରୁ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପଡ଼ନ୍ତି। ଏ ହାତର ଆଉ ଗୋଟେ ଜିନିଷ ହେଲା ବୃହସ୍ପତି ମଙ୍ଗଳ ପଜିଟିଭ୍ ପୋଜିସନ୍ରେ ଅଛି, ତ ଗଭର୍ଣ୍ଣମେଣ୍ଟ ଜବ୍ର ଆସି ଯେଉଁ ଚାନ୍ସ ଆସୁଛି ଆସିଲେ ବି ତାଙ୍କର ଯେଉଁ ହେଡ଼୍ଲାଇନ୍ ଯେତିକି କର୍ଭ ହୋଇକି ରହିଲା ଆଉ ହେଡ଼୍ଲାଇନ୍ ସିଧା ଆସିକିରି ଆପଣଙ୍କର ମୁନ୍ ମାଉଣ୍ଟ ପାଖରେ ପହଞ୍ଚିଛି, ଏ କ୍ଷେତ୍ରରେ ମାନସିକ ସନ୍ତୁଳନ ଠିକ୍ ଭାବରେ ରହିପାରୁନଥିବ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଠିକ୍ରେ ରହିପାରୁନଥିବ, ଆମେ ଉପସ୍ଥିତ ବୁଦ୍ଧି କହୁଛେ, ସେଇଥିପାଇଁ ଟିକିଏ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରୋବ୍ଲେମ୍ ଆସୁଥିବ। କିନ୍ତୁ ନୋ ଡାଉଟ୍ ଏ ହାତରେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ କରେଇବ। ବାକି ରହିଲା ପଇସା, ପଇସାପତ୍ର କ୍ଷେତ୍ରରେ ଭଲ ଜିନିଷ ନିଶ୍ଚିତ ହେବ, ଆଉ ମ୍ୟାରେଜ୍ ଲାଇନ୍ ଯେଉଁ ରହୁଛି ମ୍ୟାରେଜ୍କୁ ନେଇକିରି ଟିକିଏ ଡୁଇଫ୍ଲିଙ୍ଗ ସିଚୁଏସନ୍ରେ ରହିବେ। ବୁଦ୍ଧଙ୍କ କ୍ଷେତ୍ରରେ ବ୍ଲାକ୍ ମୋଲ୍, ବ୍ଲାକ୍ ସ୍ପଟ୍ ରହୁଛି ଯେଉଁଟାକି ବାହାଘରରେ ଟିକିଏ ବିଳମ୍ବ ସହିତ ପ୍ରୋବ୍ଲେମ୍ କରାଏ। ଏ ହାତ କହୁଛି ବିଳମ୍ବ ହେଲେ ମଧ୍ୟ ଯେଉଁ ପିଲାକୁ ବାହା ହେବେ ସୁନ୍ଦର ଶିକ୍ଷିତ ପିଲା ହୋଇଥିବ, ଆଉ ବହୁତ ଭଲ ଫ୍ୟାମିଲିରେ ବାହାଘର ହେବ, ମ୍ୟାରିଟାଲ୍ ଲାଇଫ୍ ଭଲରେ ଯିବ, ସୁଖ ଶାନ୍ତିରେ କଟିବ, ରେଷ୍ଟ ଯେଉଁ ଲାଇଫ୍ ରହିଲା ଭଲକିରି ଏନ୍ଜୟ କରିବେ ଆଉ ଭଲରେ ରହିବେ। ତାହେଲେ ସବୁଗୁଡ଼ାକ ଶୁଭଫଳ ହିଁ ସାର୍ କହୁଛନ୍ତି ବବିତା ମ୍ୟାଡ଼ାମ ଯାହା ହାତ ପଠାଇଥିଲେ। ସାର୍ ନେକ୍ସଟ ହାତର ଅଛି ଧନେଶ୍ୱର ରାଉତ, ସେ ଭୁବନେଶ୍ୱର ପଠାଇଛନ୍ତି, ତାଙ୍କର ବ୍ୟବସାୟ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଏବେ ଧନେଶ୍ୱର ବାବୁ ଯେଉଁ ହାତଟି ପଠାଇଛନ୍ତି ତାଙ୍କର ବ୍ୟବସାୟ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତ ବେସିକାଲି ଆମେ ଯଦି ଦେଖିବା ଲାଗି ଯିବା ସ୍କୋୟାର ସାଇଜ୍ର ପାମ୍, ସ୍କୋୟାର ସାଇଜ୍ର ହାତ ଯେଉଁମାନଙ୍କର ରହେ ଆଉ ସ୍କୋୟାର ସାଇଜ୍ର ପାମ୍ ସହିତ ସ୍କୋୟାର ଟିପ୍ସ ଯେଉଁମାନଙ୍କର ରହେ ଆଙ୍ଗୁଠି ଯେଉଁ ରହେ, ଏଙ୍କର ବୃହସ୍ପତିଙ୍କର ଯେଉଁ ବୃହସ୍ପତିଙ୍କର ଯେଉଁ ଆଙ୍ଗୁଠି ରହିଲା ସେଟା ବି ସ୍କୋୟାର ଟିପ୍ସ ରହୁଛି। ତ ଏଇ କ୍ଷେତ୍ରରେ ଏମାନେ ଜେନେରାଲି ଟେକ୍ନିକାଲ ଲାଇନ୍କି ପ୍ରିଫର କରନ୍ତି ଆଉ ଟେକ୍ନିକାଲ ଲାଇନ୍ରେ ଯାଆନ୍ତି। ଯେଉଁ ବିଜନେସ୍ର ସିଚୁଏସନ୍ ଆଗରୁ ଏତେ ଭଲ ନଥିବ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲୁଛି ଏଇ ସମୟରେ ଏବେ ଟିକିଏ ଟିକିଏ ଭଲ ସମୟ ଆସୁଥିବ, ଆଗ ଅପେକ୍ଷା ବେଟର୍ ରେଜଲ୍ଟ ମିଳୁଥିବ, କିନ୍ତୁ ଟିକିଏ ଟାଇମ୍ ଲାଗିବ। ବର୍ତ୍ତମାନ 2022 ଅକ୍ଟୋବର ହେଲା, 24 ପରଠୁ ନୋ ଡାଉଟ୍ ବିଜନେସ୍ରେ ବହୁତ ଭଲ ପୋଜିସନ୍ରେ ରହିବେ, ଗୋଟେ ଷ୍ଟାଟସ୍ ଆଉ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ରହିବେ। ଗୋଟେ ବିଜନେସ୍ ଜାଗାରେ ତାଙ୍କର 24 ପରେ 2-3 ବିଜନେସ୍ ଆରମ୍ଭ କରିବେ, ଭଲ ଆର୍ନ କରିବେ, ଘର ମଧ୍ୟ କରିବେ। 24 ପରେ ଏ ହାତରେ ଭଲ ରେଜଲ୍ଟ ଦେଖାଯାଉଛି, କିନ୍ତୁ 24 ପର୍ଯ୍ୟନ୍ତ ଟିକିଏ ପ୍ରୋବ୍ଲେମ୍ ରହିବ। 2024 ପରେ ହିଁ ତାଙ୍କ ବ୍ୟବସାୟ ଭଲ ଚାଲିବ, ଆଉ 2024 ନଭେମ୍ବର ପରେ, ନଭେମ୍ବର ପରେ ମାନେ 2024 ଡିସେମ୍ବର ଠୁଁ ଭଲ ସମୟ ଆସୁଛି, ବିଜନେସ୍କୁ ନେଇକରି ଭଲ ଆର୍ନ କରିବା ସହିତ ଗୋଟେ ଏଷ୍ଟାବ୍ଲିଶ୍ ପୋଜିସନ୍ରେ ରହିବେ। ଆଜ୍ଞା ସାର୍, ନେକ୍ସଟ ହାତ ରହିଛି ଫାଲ୍ଗୁନୀ ତ୍ରିପାଠୀ, ସେ ତାଙ୍କର ବିବାହ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଫାଲ୍ଗୁନୀ ମ୍ୟାଡ଼ାମ ଯେଉଁ ହାତଟି ପଠାଇଛନ୍ତି ତାଙ୍କର ବିବାହ ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ବିବାହ 2023 ମେ'ରୁ ଭଲ ସମୟ ଆସୁଛି, ଆଗରୁ ଯେଉଁ ପ୍ରସ୍ତାବ ଆସିଥିବ ବିବାହକୁ ନେଇକରି ସେ ପ୍ରସ୍ତାବରେ ମୋଷ୍ଟ ଅଫ୍ କିଛି ପ୍ରୋବ୍ଲେମ୍ ଆସିଥିବ, ତ ସେ ପ୍ରସ୍ତାବ କ୍ୟାନସେଲ୍ ହୋଇଥିବ, କିନ୍ତୁ ଏବେ 2023 ମେ'ରୁ ଭଲ ସମୟ ଆସୁଛି, ମେ'ଠୁ ସେପ୍ଟେମ୍ବର ଅକ୍ଟୋବର ଭିତରେ ମୋଷ୍ଟ ଅଫ୍ ବାହାଘର ଫାଇନାଲ୍ ହୋଇଯିବ, ବାହାଘର ବି ହୋଇଯିବ। ବାକି ରହିଲା ଜବ୍, ଜବ୍ ଏ ହାତ କହୁଛି ଟେମ୍ପରାରିଲି ବର୍ତ୍ତମାନ ଜବ୍ ଚାଲିଥିବ, କିନ୍ତୁ ହାତର ଯେଉଁ ଫେଟ୍ ଲାଇନ୍ ରହିଲା ହେଡ଼୍ ଲାଇନ୍ ରହିଲା
ତା ସହିତ ମଙ୍ଗଳ ବୃହସ୍ପତି ଆଉ ରବିଙ୍କର ଯାହା ପୋଜିସନ୍ ଅଛି ଏ ପୋଜିସନ୍ କହୁଛି ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ହେବ ଆଉ ସେଇଟା 2024 ଏଣ୍ଡ 2025 ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟିଜ୍ ବହୁତ ବେଶୀ ଦେଖାଯାଉଛି। ସାର୍ ଆଉ ଜଣେ ଅଛନ୍ତି ଗୌତମୀ ନନ୍ଦ, ସେ ତାଙ୍କର ସ୍ୱାସ୍ଥ୍ୟ ଏବଂ ସନ୍ତାନ ପ୍ରାପ୍ତି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଗୌତମୀ ମ୍ୟାଡ଼ାମ ଯେଉଁ ହାତଟି ପଠାଇଛନ୍ତି ସ୍ୱାସ୍ଥ୍ୟ ଆଉ ସନ୍ତାନ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଏ ହାତରେ ହେଲ୍ଥ ଲାଇନ୍ ଏତେ ଭଲ ନାହିଁ। ହେଲ୍ଥ ଲାଇନ୍ ଯେଉଁ ଭଲ ନାହିଁ ତ ଏଇ ଯେଉଁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଏଙ୍କର ସବୁବେଳେ ଲାଗିକି ରହୁଥିବ ବେସିକାଲି। ଆଉ ହାର୍ଟ ଲାଇନ୍ ଯେଉଁ ରହିଲା ଚେନ୍ ଟାଇପ୍ର ହାର୍ଟ ଲାଇନ୍ ରହିଲା, ହେଡ଼୍ ଲାଇନ୍ ବି ଚେନ୍ ଟାଇପ୍ର ରହିଲା, ଲାଇଫ୍ ଲାଇନ୍ ବି ଚେନ୍ ଟାଇପ୍ର ରହିଲା। ଏଙ୍କର ବହୁତ କମ୍ ଏଜ୍ରୁ ଦେହ ଖରାପ ଚାଲୁଥିବ ଆଉ ଦେହ ଖରାପଟା କଣ୍ଟିନ୍ୟୁଅସ୍ଲି ରହି ଆସୁଥିବ, ବିଭିନ୍ନ ପ୍ରକାର ସମସ୍ୟା ସହିତ ଇଏ ଦେହରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିଥିବ ଯେଉଁଟାକି ଏଙ୍କ ପାଇଁ ପ୍ରୋବ୍ଲେମ୍ ହେଇ ଆସୁଛି ଆଉ ପ୍ରୋବ୍ଲେମ୍ ଚାଲିଥିବ। ସନ୍ତାନ ସେଇଥିପାଇଁ ଯେଉଁ ହେବାର ଲେଟ୍ ଦେଖାଯାଉଛି, କିନ୍ତୁ ଏ ହାତ କହୁଛି ଲେଟ୍ ହେଲେ ବି ସନ୍ତାନ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଏଙ୍କର ଏଣ୍ଡ ପର୍ଯ୍ୟନ୍ତ ଲାଗିକି ରହୁଥିବ, କାହିଁକି କିଛି ସ୍ପିରିଚୁଆଲ ଇଫେକ୍ଟ ରହୁଛି ଦେଉଛୁ, ଯେଉଁଥିପାଇଁ କି ଖାଲି ଗୌତମୀ ମ୍ୟାଡ଼ାମଙ୍କର ନୁହଁ ତାଙ୍କର ଘରର ସମସ୍ତ ପରିବାରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିବ ଆଉ ସେଇ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ସମସ୍ତେ ସଫର କରୁଥିବେ। ହେଡ଼୍ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଏତେ ଜଲ୍ଦି ଇଏ ଭାଙ୍ଗି ଯାଉନଥିବେ। ଯାହା ସିଚୁଏସନ୍ ଅଛି ଲେଟ୍ ହେଲେ ବି ନିଶ୍ଚିତ ସନ୍ତାନ ଯୋଗ ଦେଖାଯାଉ। ସ୍ପିରିଚୁଆଲ କଥା କହୁଛନ୍ତି ଯେ ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟଙ୍କର ବି ଦେହ ଖରାପ ହେଉଛି, ସେ ସମସ୍ୟାରେ କିଛି ସମାଧାନର ବାଟ ଅଛି କି ଆପଣଙ୍କ ପାଖରେ? ସ୍ପିରିଚୁଆଲ ଇଫେକ୍ଟ ରହିଲେ ଗୁଡ଼ାଏ ଜିନିଷକୁ ଦେଖିବାକୁ ପଡ଼େ। ଏକ ତ ବାସ୍ତୁଗତ ବାସ୍ତୁଦୋଷ ଯେଉଁ ରହୁଛି ସେଠି କିଛି ପ୍ରୋବ୍ଲେମ୍ ଥାଇପାରେ। ଦ୍ୱିତୀୟ ଜିନିଷ ସେ ଯେଉଁ ଜାଗାରେ ଘରେ ରହୁଛନ୍ତି ସେଠି କିଛି ରହିଥାଇପାରେ। ତୃତୀୟ ଜିନିଷ କିଛି ଜିନିଷ ସେ କରିବା ଲାଗି ଭାବିଥିବେ କରିଥିବେ, ତାଙ୍କର ମାନସିକ ଥିବ ସେ ଜିନିଷ ହେଇପାରୁନଥିବ, କେଉଁଠି କିଛି ଜିନିଷ କରିଥିବେ ସେ ଜିନିଷ ପୂଜା କରେଇଥିବେ କି କରିଥିବେ ସେ ଜିନିଷ ପ୍ରପର୍ ୱେରେ ହେଇପାରିନଥିବ। ଏଇ ଟାଇପ୍ର ଗୁଡ଼ାଏ ଜିନିଷ ଅଛି ଯେଉଁଥିପାଇଁ କି ସେ ସମସ୍ୟା ମାନେ ଲାଗିକରି ଥରେ ରହିଲା ମାନେ ସେ ଜିନିଷ କଣ୍ଟିନ୍ୟୁଅସ୍ଲି ରହେ। ଆଉ ତାକୁ ଯଦି କିଛି ମନ୍ଦିର କି ମନ୍ଦିର ଟାଇପ୍ର ଜାଗାରେ କିଛି ଜିନିଷ କମିଟ୍ କରିଥିବେ କି ସେ ମନ୍ଦିରକୁ ଠିକ୍ରେ ପୂଜା କରୁନଥିବେ କି ତାଙ୍କ ଘରେ ପୈତୃ ମାନେ ପିତା ତାଙ୍କ ବଂଶଗତ ଯେଉଁ ଠାକୁର ଅଛନ୍ତି ସେ ଠାକୁରଙ୍କୁ ଠିକ୍ରେ ପୂଜା ହେଉନଥିବ କରୁନଥିବେ, ଏଇ ଟାଇପ୍ର ସମସ୍ୟା ରହିଲେ ସ୍ପିରିଚୁଆଲ ଇଫେକ୍ଟ ଆସେ। ସାର୍ ନେକ୍ସଟ ହାତ ଅଛି ହୋଲିକା ପ୍ରଧାନ, ସେ ରିମୁଳିରୁ ପଠାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଏବଂ ଚାକିରି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ହୋଲିକା ମ୍ୟାଡ଼ାମ ଯେଉଁ ହାତଟି ପଠାଇଛନ୍ତି ହେଲ୍ଥ ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ମୁଁ ଆଉ ଥରେ ଦର୍ଶକମାନଙ୍କୁ କହିଦେବା ଲାଗି ଚାହୁଁଛି ଯେଉଁମାନେ ହାତ ପଠାଉଛନ୍ତି ସେମାନେ ହାତର ଫଟୋଟିକି ଭଲ ଭାବରେ ପଠାନ୍ତୁ। ଦ୍ୱିତୀୟ ଜିନିଷ ଡେଟ୍ ଅଫ୍ ବାର୍ଥଟାକୁ ଲେଖନ୍ତୁ, ତା ସହିତ ନିଜର କୋଶ୍ଚିନ୍ କ'ଣ ଅଛି ଲେଖନ୍ତୁ। ଆମର ହୋଲିକା ମ୍ୟାଡ଼ାମ ଯେଉଁ ପଠାଇଛନ୍ତି ହାତଟି ଅଧା ଆସିଛି ଅଧା ଆସିନି, ଆଙ୍ଗୁଠି ପାଖରୁ କଟିଯାଇଛି, ତ ୟାଠୁ ଆହୁରି ବହୁତ କଟିଗଲା ଭଳିଆ ହାତ ଆମ ପାଖକୁ ଆସୁଛି ଯେଉଁଗୁଡ଼ାକୁ ଆମେ ଦେଖାଇ ପାରିବୁନି, ସେଗୁଡ଼ାକୁ ସବୁ କାଟି ଦେଉଛୁ ଦେଖାଉନୁ। ତେଣୁ ଦର୍ଶକମାନଙ୍କୁ କହିବା ଲାଗି ଚାହୁଁଛି ଯେଉଁମାନେ ବି ହାତ ପଠାଉଛନ୍ତି ସେ ଫଟୋଟାକୁ ଥରେ ସେମାନେ ଦେଖନ୍ତୁ, ଭଲ ଫଟୋଟିଏ ପଠାନ୍ତୁ, ତା ସହିତ ଡେଟ୍ ଅଫ୍ ବାର୍ଥ ଆଉ ନିଜର ପ୍ରଶ୍ନ ଲେଖି ପଠାନ୍ତୁ। ହୋଲିକା ମ୍ୟାଡ଼ାମ ଯେଉଁ ପଠାଇଛନ୍ତି ହେଲ୍ଥ ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଏ ହାତରେ ହେଲ୍ଥ ଯେଉଁ ରହୁଛି ହେଡ଼୍ ଲାଇନ୍ ଯେଉଁ ରହିଲା ଆମର ମସ୍ତିଷ୍କ ଯେଉଁ ରହିଲା ମାତୃରେଖା ଯେଉଁ ରହିଲା, ତ ମାତୃଗତ ଦୋଷ ପାଇଁ ଏଙ୍କର ସ୍ୱାସ୍ଥ୍ୟ ମାନେ ମାଆଙ୍କର ଯେଉଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ହୋଲିକା ମ୍ୟାଡ଼ାମଙ୍କର ସେଇ ଟାଇପ୍ର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିବ ଆଉ ସେଇ ସ୍ୱାସ୍ଥ୍ୟଗତ ସମସ୍ୟାରେ ସିଏ ସଫର ହେଉଥିବେ, ତ ଏଇ ଜିନିଷ ଏଙ୍କର ଲାଷ୍ଟ ହେଉଛି ଜେନେଟିକାଲ ପ୍ରୋବ୍ଲେମ୍, ଜେନେରେସନ୍ ଟୁ ଜେନେରେସନ୍ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଆସିଛି ରହିଆସୁଥିବ। ହେଡ଼୍ଲାଇନ୍ଟା ଟିକିଏ ତଳ ଜାଗାରୁ ଯେଉଁ ଜାଗାରୁ ଆରମ୍ଭ ହେବା କଥା ସେଇ ଜାଗାରୁ ଆରମ୍ଭ ନ ହୋଇକରି ବହୁତ ତଳ ଜାଗାରୁ ଆରମ୍ଭ ହୋଇଛି, ତ ତା ଭିତରେ ଗୁଡ଼ାଏ ୟୁନିଅନ୍ ଲାଇନ୍ ଯେଉଁ ରହିଲା ସେ ଲାଇନ୍ କଟ୍ କରିଛି, ତ ଇଏ BP ସୁଗାର ଡାଇବେଟିସ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଏଇ ଯେଉଁ ଜିନିଷ ଏଙ୍କର ଏଗୁଡ଼ା କମନ୍ ଡିଜିଜ୍ ରହିବ ନିଶ୍ଚିତ, କାହିଁକି ଏଙ୍କର ମାଆଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ଥିଲା, ତ ଏଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ଚାଲି ଆସୁଥିବ। ତା ସହିତ ସ୍ୱାସ୍ଥ୍ୟଗତ ଯେଉଁ ଲେଖିଲେ ପେଟର ସମସ୍ୟା ଲାଗିକରି ରହୁଥିବ, ପେଟ ଜନିତ ପ୍ରୋବ୍ଲେମ୍ ସବୁବେଳେ କିଛି ନା କିଛି ହେଉଥିବ,
ଏଇ ଜିନିଷରେ ସଫର କଲି ଚାଲୁଥିବେ। ବାକି ରହିଲା ଜବ୍, ଜବ୍ କ୍ଷେତ୍ରରୁ ଯେଉଁ ଆମର ରବିଙ୍କ ଜାଗା ରହିଲା ସେ ରବି ନେମ୍ ଫେମ୍ ୱେଲ୍ଥ ଆଉ ସକ୍ସେସ୍ ଦେଖାଯାଏ। ବିଦ୍ୟା ସ୍ଥାନ ଭଲ ଅଛି, ଭଲ ପାଠ ହେଉଥିବ, ଭଲ ବର୍ତ୍ତମାନ ଏଜ୍ରେ ଚାକିରି ବି କରିଥିବେ, କିନ୍ତୁ ଆଗକୁ ଏଙ୍କର କ୍ୟାରିଅର୍ରେ ଚେଞ୍ଜ ହେବାର ଅଛି। କ୍ୟାରିଅର୍ରେ ବହୁତ ଜଲ୍ଦି ବର୍ତ୍ତମାନ 34 ଚାଲିଲା, 36 ଭିତରେ ଆଉ 2 ଜବ୍ ଆସିବ। ସେକେଣ୍ଡ ଜବ୍ ଯେଉଁଟା ସେଇଟାରେ ବହୁତ ଭଲ କ୍ୟାରିଅର୍ ମିଳିବ, ବେଟର୍ ରେଜଲ୍ଟ ମିଳିବ, ନୋ ଡାଉଟ୍। ସେକେଣ୍ଡ ଅପସନ୍ ଯେଉଁ ରହିବ ସେ ସେକେଣ୍ଡ ଅପସନ୍କୁ ନେଇକରି ଆଗକୁ ବଢ଼ିବେ, ସେଇଥିରେ ଭଲ ଜିନିଷ କରେଇବ। ମାନେ ଦ୍ୱିତୀୟ ଚାନ୍ସ ହିଁ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ ସାର, ଆପଣ ଯେମିତି କହୁଛନ୍ତି। ସାର୍, ନେକ୍ସଟ ଆମେ ଆଲୋଚନା କରିବା ଇତିଶ ସାମନ୍ତରାୟ, ସେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଇତି ମ୍ୟାଡ଼ାମ ଯେଉଁ ହାତଟି ପଠାଇଛନ୍ତି ସ୍ୱାସ୍ଥ୍ୟ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଭବିଷ୍ୟତ ବିଷୟରେ। ଏ ହାତରେ ବହୁତ ଡିପ୍ ଲାଇନ୍, ମୋଟା ଲାଇନ୍ ରହୁଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ହାତର ଯେଉଁ ସ୍କିନ୍ର ଟେକ୍ସଚର୍ ଯାହା ରହିବା କଥା ସେଇ ଜିନିଷ ଠିକ୍ ନାହିଁ, ଟେକ୍ସଚର୍ର ପ୍ରୋବ୍ଲେମ୍ ରହିଛି। ତୃତୀୟ ଜିନିଷ, ଆଙ୍ଗୁଠିର ସେପ୍ ଯାହା ରହିବା କଥା ସେ ଜିନିଷ ପ୍ରପର୍ ସେପ୍ ନାହିଁ। ଚତୁର୍ଥ ଜିନିଷ, ହାର୍ଟ ଲାଇନ୍ ଯେଉଁ ରହିଲା, ହାର୍ଟ ଲାଇନ୍ ଆସିକରି ଲାଇଫ୍ ଲାଇନ୍କି କଟ୍ କରିଛି। ପଞ୍ଚମ ଜିନିଷ ଯେଉଁ ରହିଲା, ଶୁକ୍ର ବି ପ୍ରୋବ୍ଲେମ୍ ରହୁଛନ୍ତି। ତ ଏ କ୍ଷେତ୍ରରେ ଏଙ୍କର ପେଟ ପ୍ରୋବ୍ଲେମ୍ ସହିତ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ରହିବ, ଆଉ ହେଡ଼େକ୍ ସବୁବେଳେ ଲାଗିକି ରହିବ, ମାଇଗ୍ରେନ୍ ଟାଇପ୍ର ପ୍ରୋବ୍ଲେମ୍ ରହିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ କରେଇ କରେଇ ଚାଲିଥିବ। ବାକି ରହିଲା ଫ୍ୟୁଚର୍, ସନ୍ ମାଉଣ୍ଟ ଯେଉଁ କହୁଛି ରବିଙ୍କ କ୍ଷେତ୍ର, ଏଇ ଯେଉଁ ରବି ରେଖା ଆଉ ଭାଗ୍ୟରେଖା ଦୁଇଟାଙ୍କ କହୁଛି ଯେ ଧନ ପାଇଁ ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ କୌଣସି ସମସ୍ୟା ଦେଖିବା ଲାଗି ମିଳିବ ନାହିଁ କି କିଛି ଅସୁବିଧା ହେବ ନାହିଁ। ଧନ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ମାନେ ଗୋଟେ ପ୍ରୋବ୍ଲେମ୍ ନୁହଁ କି ଧନ ପାଇଁ ସେ ଜିନିଷ ଅଟକିକି ରହିବନି, ପାଖରେ ସବୁବେଳେ ପଇସା ରହିବ, ଆଉ କିଛି ଏନଗେଜ୍ ହେବେ, ଭଲ ଆର୍ନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ରହିଥିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ପଇସା ଏ ଦୁଇଟାଙ୍କ ଜିନିଷ ସହିତ ଦୁଇଟାଙ୍କର କୌଣସି ଜାଗାରେ ସମ୍ପର୍କ ନାହିଁ। ଫ୍ୟୁଚର୍ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଲାଇଫ୍ ଏଣ୍ଡ ପର୍ଯ୍ୟନ୍ତ ଲାଗିକି ରହିବ। ସାର୍, ସେଇ ନେଇ କିଛି ସମାଧାନର ସୂତ୍ର ନାହିଁ ଆପଣଙ୍କ ପାଖରେ? ସମାଧାନ ସୂତ୍ର ଯେଉଁ ରହୁଛି, ଇଏ ଯେଉଁ ହାତର ଯେଉଁ ଲାଇନ୍ ରହୁଛି, ଯେଉଁ ପରିମାଣରେ ଏଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସେ ଜିନିଷ 70-80% କମିଯିବ, କିନ୍ତୁ 20-30% ପ୍ରୋବ୍ଲେମ୍ ଲାଗିକି ରହିବ। ମାନେ ଯେତେ ସମସ୍ୟା ମାନେ ସମାଧାନ କଲେ ବି ଆପଣ କହୁଛନ୍ତି ସମସ୍ୟା ତାଙ୍କର ଲାଗିକି ରହିବ, ଲାଗିକି ରହିବ, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଲାଗି ରହିବ। ଆଜ୍ଞା ସାର୍, ନେକ୍ସଟ ଆଲୋଚନା କରିବା ଜୀବନ ଦାସ, ସେ ଭୁବନେଶ୍ୱର ପଠାଇଛନ୍ତି, ତାଙ୍କର ସ୍ଥାୟୀ ଚାକିରି ହେବ କି ନାହିଁ ସେ ଜାଣିବା ପାଇଁ ଚାହିଁଛନ୍ତି। ଜୀବନ ବାବୁ ଯେଉଁ ହାତଟି ପଠାଇଛନ୍ତି ସ୍ଥାୟୀ ଚାକିରି ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତ ହେଉଛି ସ୍କୋୟାର ପାମ୍ ସହିତ ଯେଉଁ ଗ୍ରେଡିଲ ଅଫ୍ ଭେନସ୍ ରହୁଛି, ଏ ଜିନିଷ ଇଣ୍ଡିକେଟ୍ କରାଉଛି ଯେ ଏଙ୍କର ସ୍ଥାୟୀ ଚାକିରି ନିଶ୍ଚିତ ହେବ। ଜନ୍ମରେ ଲଗ୍ନ ଯେଉଁ ରହିଲା ସେ ଲଗ୍ନରେ ବୃହସ୍ପତି ରହୁଥିବେ ଏଙ୍କ ଜାତକରେ, ତ ଏଇ ଟାଇପ୍ର ଜାତକ ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଭଲ କମ୍ପାନୀରେ ଇଏ ଜବ୍ ପାଇବେ, ଟେକ୍ନିକାଲ ଜବ୍ ପାଇବେ। ଯେଉଁ ଗ୍ରିଡିଲ ଅଫ୍ ଭେନସ୍ ଯେଉଁ ଇଣ୍ଡିକେଟ୍ କରୁଛି ଭଲ ଚାକିରିଟେ ପାଇବେ, ଭଲ ଆର୍ନ କରିବେ, କିନ୍ତୁ ବାହାଘର ପରେ ବାପା ମାଆଙ୍କ ଠୁ ଗୋଟେ ଟାଇପ୍ର ଡିଟାଚ୍ ହେଇକରି ନିଜର ଫ୍ୟାମିଲି ସହିତ ଖୁସିରେ ରହିବେ, କିନ୍ତୁ ବାପାଙ୍କ ସହିତ ଏତିକି କ୍ଲୋଜ୍ ରହିବେ, କିନ୍ତୁ ଏତେ କ୍ଲୋଜ୍ ହେଇପାରିବେନି ଯେତିକି ମାନେ ନିଜ ମାନେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକରି ଯେତିକି ସମୟ ଦେବେ ବାପାଙ୍କ ପାଇଁ ସେତିକି ସମୟ ଦେଇପାରିବେନି। ବାକି ଏ ହାତର ଯାହା ଲକ୍ଷଣ ଅଛି, ସ୍ଥାୟୀ ଚାକିରି କରିକିରି ନିଜେ ବହୁତ ଭଲରେ ଖୁସିରେ ରହିବା ସହିତ ଚାକିରି କରିବେ, ଭଲରେ ରହିବେ, ସୁଖରେ ରହିବେ, କିନ୍ତୁ ବାପା ମାଆଙ୍କଠୁ ଆପଣ ଯେମିତି କହୁଥିଲେ ଯେ ସମ୍ପର୍କ ଟିକେ ମାନେ ବିଚ୍ୟୁତି ହେବ, ଆଉ କେବଳ ପିଲା ଛୁଆ ଆଉ ସ୍ତ୍ରୀ ଆପଣ ଯେମିତି କହୁଛନ୍ତି ସେମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିବ ବୋଲି। ହଁ, ଭଲ ରହିବ, ଜାଗା 2-3 ଜାଗାରେ ଜାଗା କିଣିବେ, ଘର କରିବେ, କିନ୍ତୁ ବାପା ମାଆଙ୍କ ସହିତ ଏତିକି ମାନେ ଆଟାଚମେଣ୍ଟ ରହିବନି, ଆଟାଚମେଣ୍ଟଟା ଟିକେ କମିଯିବ।
जदि आपण आपण हस्तरेखा आपण भाग्य भविष्य जानापी चाहते आपण हाथर एक भल फोटो आमको पठातु यासह आपणकर जन्म तारीख ना ठिकना और आपड़ जानवाक चाहूबा प्रश्न लिखतु आउ थर कही रखु ना ठिकना सह जन्म तारीख लिखि पठात और हस्तरेखार एक भल फोटोटे आमको पठातु आम ह्वाट्सअप नंबर टी हूँ 8 0 9 3 9 5 4 2 4 9 आउ थर कही रखु 8 0 9 3 9 5 4 2 4 9